ସ୍ୱାମୀ, ଯିଏ ଜଣେ ନାରୀ ପାଇଁ ଇହକାଳ ପରକାଳର ଦେବତା, ତାକୁ ଭଗବାନ ରୂପରେ ସ୍ତ୍ରୀ ପୂଜା କରିଥାଏ। ସ୍ୱାମୀକୁ ଦେବାଦେବୀଙ୍କ ସ୍ଥାନଠାରୁ ବି ଉର୍ଦ୍ଧ୍ୱରେ ରଖିଥାଏ ସ୍ତ୍ରୀ। ବାପ ଘରକୁ ଭୁଲି ସ୍ୱାମୀକୁ ନିଜର କରିଥାଏ ସ୍ତ୍ରୀ, କାରଣ ତା ଭିତରେ ସ୍ୱାମୀ ପାଇଁ ଭରି ରହିଥାଏ ବିଶ୍ୱାସ ଓ ଭଲ ପାଇବା। ଏହି ଭଲ ପାଇବା ଓ ବିଶ୍ୱାସରେ ସ୍ତ୍ରୀ ନୂଆ ଜୀବନ ଗଢ଼ିବାର ସ୍ୱପ୍ନ ଦେଖିଥାଏ। ହେଲେ ଏଠି ଦେଖିବାକୁ ମିଳିଛି ଆଉ ଏକ ଦୃଶ୍ୟ। ସ୍ତ୍ରୀ ସିନା ସ୍ୱାମୀକୁ ନିଜର ଦେବତା ଭାବି ବିଶ୍ୱାସ କରୁଥିଲା, ହେଲେ ସ୍ୱାମୀ ସାଜିଥିଲା ଶୈତାନ। ଭଲ କରି ଦେଖନ୍ତୁ ଏଇ ଭିଡ଼ିଓକୁ, କିଭଳି ଭାବେ ସ୍ୱାମୀ ତା ସ୍ତ୍ରୀକୁ ଏକ ଧାରୁଆ ଛୁରୀରେ ନିର୍ମମ ଭାବେ ହତ୍ୟା କରିଚାଲିଛି। ବର୍ବରତାର ସବୁ ସୀମା ଟପି ଯାଇଛି ଶୈତାନ ସ୍ୱାମୀ, ଆଉ ରାକ୍ଷସ ପାଲଟିଛି ସ୍ୱାମୀ। ସବୁଠୁ ବଡ଼ କଥା ହେଲା, ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ କେହି ବି ଅଟକାଉ ନଥିଲେ। ବିଚ୍ ରାସ୍ତା ଉପରେ ଦିନରେ ଲୋକଙ୍କ ସାମ୍ନାରେ ମାରି ଚାଲିଥିଲା ନିଜ ସ୍ତ୍ରୀକୁ। ତେବେ କଥା ଯାହା ହେଉ ନା କାହିଁକି, ଏମିତି କ'ଣ କେହି ସ୍ତ୍ରୀକୁ ଅତ୍ୟାଚାର କରନ୍ତି? ଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଇବିଏମ୍ ଟିଭି।